ସ୍ୱାମୀ ସ୍ତ୍ରୀର ଭଲ ପାଇବା ଦେଖି କିଛି ଲୋକ କାହିଁକି ଏମିତି କେଜାଣି ଜଳିଯାଆନ୍ତି, ତାଙ୍କ ଦେହ ହାତରେ ନିଆଁ ଲାଗିଯାଏ। ସେମାନେ କେବେ ବି ଚାହାନ୍ତିନି ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁ ସ୍ୱାମୀଟି ତା ସ୍ତ୍ରୀକି ବହୁତ ଭଲ ପାଉଥିବ, ତା କଥା ବୁଝୁଥିବ, ତାପରେ ମନ ପସନ୍ଦର ଜିନିଷ ଆଣିକି ଦେଉଥିବ, ଦେଖିଥିବେ ସେ ସ୍ତ୍ରୀଟି ଅତି ଖୁସିରେ ଥିବ, କିନ୍ତୁ ତାର ଚାରିପାଖର ଲୋକଙ୍କ ଦେହରେ ସେଇଟା ଯାଉନଥିବ। ସେମାନେ ତାକୁ କମେଣ୍ଟ ମାରୁଥିବେ, ନହେଲେ ତା ସ୍ୱାମୀକି କହୁଥିବେ ମାଇକିନା ବୋଲକରା, ସ୍ତ୍ରୀ କଥାରେ ପରା ଉଠୁ ବସ ହେଉଛି, ସ୍ତ୍ରୀ ଯାହା କହିବ ତାର ସେଇଆ। ତାକୁ ଏମିତିକି ତାକୁ ମେଣ୍ଟାଲି ହାରାସ କରିବା ଆରମ୍ଭ କରିଦେବେ। କାହାକୁ? ସେ ପୁଅଟିକୁ। ସେ ପୁଅଟିକୁ ଏମିତି ମେଣ୍ଟାଲି ହାରାସ କରିବେ, ତାକୁ ସମସ୍ତଙ୍କ ଠାରୁ ଅଲଗା କରିଦେବେ। କହିବେ କ'ଣ ନା ସେ ତା ସ୍ତ୍ରୀ କଥାରେ ପଡ଼ିକି ଆମକୁ ପରା ପଚାରୁନି, ଆମ ସହିତ ପରା କଥା ହେଉନି, ଆମକୁ କିଛି ଦେବା ନେବା କରୁନି। କିନ୍ତୁ ସେଇ ପୁଅଟି ହିଁ ଘରର ସବୁ ଦାୟିତ୍ୱ ନେଇଥିବ। ସେ ବୋହୂଟି ହିଁ ସେ ପୁଅକୁ ସବୁବେଳେ କହୁଥିବ, ନାଇଁ ତୁମେ ଏଇଟା କର, ସେଇଟା କର, ସବୁ କର। ସବୁର ଦାୟିତ୍ୱ ସେମାନେ ନେଉଥିବେ, କିନ୍ତୁ ସେଇମାନେ ହିଁ ନିନ୍ଦା ଶୁଣୁଥିବେ। ଏଥିପାଇଁ ନିନ୍ଦା ଶୁଣୁଥିବେ, ସେ ପୁଅଟି ସେ ବୋହୂକୁ ସପୋର୍ଟ କରୁଥିବ। ଯେତେବେଳେ ଅନ୍ୟମାନେ ତାକୁ ମିଛରେ ଲାଞ୍ଛନା ଦେଉଥିବେ, ନିନ୍ଦା କରୁଥିବେ, ତା ନାଁରେ ମିଛ କହୁଥିବେ, ତାକୁ ଟେନସନ୍ ଦେଉଥିବେ, ସେତେବେଳେ ତା ସ୍ୱାମୀ ତା ସାଥ ଦେବ। ସେଇ ସାଥ ଦେବାଟା ସେ ପୁଅ ପାଇଁ ହେଇଯିବ ବହୁତ ବଡ଼ ଭୁଲ। ସିଏ ହେଇଯିବ ବାପା ମା', ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ପାଖରେ ଖରାପ। କିଛି ଲୋକ ନା ନିଜ ବେଳକୁ ଗୋଟେ ପ୍ରକାର ଆଉ ଅନ୍ୟ ବେଳକୁ ଆଉ ଗୋଟେ ପ୍ରକାର। କେବେ କେଜାଣି କେମିତି ଏଭଳି ନିଷ୍ଠୁର ହେଇପାରନ୍ତି। ନିଜ 50 ବର୍ଷରେ ନିଜ ସ୍ୱାମୀକି ଆଖି ଦେଖେଇକି ରଖିଥିବେ। ସ୍ୱାମୀ ଯଦି ଗୋଟେ କହୁଥିବ ଘରେ ଏମିତି କରିବା, ତାକୁ ମନା କରୁଥିବେ, କାହିଁକିନା ମୁଁ ଯାହା କହିବି ଘରେ ସେଇଆ ହେବ। କିନ୍ତୁ ଅନ୍ୟ ଯଦି ପୁଅ ବୋହୂକୁର ଟିକେ ଭଲ ପାଇଲା, ତା ବୋହୂ କଥାରେ ଚାଲିଲା ବା କିଛି ବି ହେଲା, ସେଠି ପୁଅ ହେଇଯିବ ମାଇକିନା ବୋଲକରା। ଏଠି ବାପାମାନଙ୍କର ବି ଭୂମିକା କିଛି କମ୍ ନୁହଁ। ସେମାନେ ନିଜ ସ୍ତ୍ରୀକୁ ବୁଝେଇବା ପରିବର୍ତ୍ତେ ସେମାନଙ୍କ କଥାରେ ପଡ଼ିକି ଆହୁରି ଉତ୍ପାତ ହୁଅନ୍ତି, ଯାହାଦ୍ୱାରା ଘରଟି ନଷ୍ଟ ହେଇଯାଏ ଆଉ ସେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସୁଖମୟ ଜୀବନଟା ନା ନଷ୍ଟ ହେଇଯାଏ। ଆରେ, ସୁଖ କରିବାର ବୟସ ଗୋଟେ ଥାଏ। ବହୁତ କମ୍ ଏଜ୍, ପ୍ରାୟ ପ୍ରାୟ 4-5 ବର୍ଷ ସମସ୍ତେ ମୌଜ ମଜଲିସ୍ କରନ୍ତି। ତାପରେ ସଂସାରର ମୋହମାୟା ଟେନସନ୍ରେ ସମସ୍ତେ ବାୟା ହେଇଯାଆନ୍ତି। ଏକଥାକୁ କେହି ବୁଝନ୍ତିନି। ଗୋଟେ ନୂଆ ବାହା ହଉ ହଉ ସେମାନଙ୍କୁ ଟେନସନ୍ ଦିଅନ୍ତି, ତାଙ୍କୁ ମେଣ୍ଟାଲି ହାରାସ କରନ୍ତି, ତାଙ୍କୁ ସବୁ ପ୍ରକାର ଦୁଶ୍ଚିନ୍ତାରେ ପକାନ୍ତି, ଯେମିତିକି ସେମାନେ ତାଙ୍କର ବୈବାହିକ ଜୀବନଟାକୁ ଖୁସିରେ ଉପଭୋଗ କରିପାରିବେନି, ଯେମିତି ଟେନସନ୍ ଟେନସନ୍ରେ ତାଙ୍କର ଯିବ। ଯିଏ ମାନେ ଅନୁଭବୀ, ସିଏ ହିଁ ଏସବୁ ଷ୍ଟୋରି ମାଧ୍ୟମରେ କହିପାରିବ, ଆଉ ସମସ୍ତେ ବୁଝିପାରିବେନି। ଯିଏ ପ୍ରକୃତରେ ଭୋଗିଥିବ, ସିଏ ହିଁ ମୋ କଥାର ମହତ୍ତ୍ୱ ବୁଝିପାରିବ, ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରିବେ। ସମସ୍ତେ ବୁଝିପାରିବେନି, କାରଣ ସମସ୍ତଙ୍କ ଲାଇଫ୍ରେ ଦୁଃଖ ନଥାଏ, ସମସ୍ତଙ୍କ ଲାଇଫ୍ରେ ଏଭଳି ପରିସ୍ଥିତି ଆସିନଥାଏ, ସମସ୍ତେ ଏସବୁ ଫେସ୍ କରିନଥାନ୍ତି। ଯିଏ ଫେସ୍ କରିଥାଏ, ସିଏ ଜାଣିଥାଏ କେତେ କଷ୍ଟ। ଭଗବାନ ଏମିତି କଷ୍ଟ କାହାକୁ ବି ନ ଦିଅନ୍ତୁ।